উঠ উঠ শান্তনু শান্তনু না আসো শান্তনু পাখে যারা মামেলা আইলে জি পড়ি বলে ମାମଲା କ୍ୟାମେରା ଧ ଆରେ ନଣ୍ଡା ହେରିକା ସମସ୍ତେ ଡେଇଁ ପଡ଼ୁଛନ୍ତି ଶାନ୍ତନୁ ଡେଇଁ ପାରିବନି ନଣ୍ଡା ପଇଲା ବଢିଆ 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 ବ୍ରେକ୍ ମରା ହେଲା ଡିସ୍ ବ୍ରେକ୍ ରେଡି ରେଡି ନା ଏଟା ଡଲଫିନ୍ ଷ୍ଟାଇଲ୍ ଡିଆ ହବା ଦରକାର ନା ହଁ ଏଇ ରାମଦେବ ବାବା ସାଇଜ ଗଲାରେ ପ ନିଗମ ଏକ୍ସରସାଇଜ କଲାନି ଡେଇଁବ ମାନେ ଜୟ ଜଗନ୍ନାଥ ୱେଲକମ୍ କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ ତ ସକାଳ ସକାଳ ଭାଇ ଟିକେ ଏକ୍ସରସାଇଜ ହେଇକି ଆଜି ଲଙ୍ଗ୍ ଜମ୍ପ ହାଇ ଜମ୍ପ ଟିକେ ଭାଇ ମରା ହେଇଗଲା ତାପରେ ଏବେ ତ ଭାଇ ଆସିକି ଦାନ୍ତ ଦାନ୍ତ ବସି ସାରିଲିଣି ଆଉ ବହୁତ ଭୋକ ହେଲାଣି ଯାଉଛି କ'ଣ ଟିକେ ଖିଆଖିଇ କରିକି ଗାଧେଇକି ଆସିବି ଆଉ ପୂଜା ଫୂଜା କରିକି ବ୍ଲଗ୍ ଆଉ ଷ୍ଟାର୍ଟ କରିବା ଆମ ପୁଅ ଭାଇ ସକାଳୁ ଏପଟେ ତା ମୋବାଇଲ ଦେଖା ଷ୍ଟାର୍ଟ ହେଇଗଲାଣି ସେ ସଦାବେଳେ ଉଠିଲା ମାନେ ସକାଳୁ ଆସିକି ଆଗ ଟିକେ ମୋବାଇଲ ଦେଖିବ ତାପରେ ଯାଇକି ଯେଉଁ କାମ କରିବ ତ ଏ ଭାଇ ହେଇଗଲାଣି ଟାଇମ୍ ଦେଖନ୍ତୁ 8ଟା ହେଇଗଲାଣି ପୁଅ ଆଜି ସ୍କୁଲ ଯିବୁ କି ନାହିଁ ଆଜି ତା ମନ ହେଇଛି ନହେଲେ ଭାଇ ସେ ଯେତେବେଳେ ତା ମନ ହବ ସ୍କୁଲ ଯିବ ନହେଲେ ତ ଜାଣିతే ତାର ଛୁଟି ଆଉ ତ ସକାଳୁ ସକାଳୁ ପ୍ରବଳ ଖରା ହେଉଛି ଆଉ ଦିନ ଯାକ ପୁରା ଏମିତି ରହୁଛି ଖରା ହେଇକି କିନ୍ତୁ 4ଟା ଆସିକି ଠିକ୍ କୁଆଡ଼େ ରହୁଛି ବର୍ଷା 4ଟା 5ଟା ଆସିକି ପୁରା ପ୍ରବଳ ଜୋର ବର୍ଷା ବି ହେଉଛି ତ ଭଲ ଭଲ ଭାଇ ସମସ୍ତ କାମ ହେଇଯାଉ ବର୍ଷା ନ ହଉ ତ ଟାଇମ୍ 8ଟା ହେଇଗଲାଣି ଚାଲନ୍ତୁ କିଛି ଖାଇଦେବା ତା ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବା ଆଉ ଅଧଘଣ୍ଟା ପୂର୍ବରୁ ସେମାନେ ପ୍ରବଳ ଜୋର ପୁରା ଖରା ହେଇଥିଲା କିନ୍ତୁ ଏବେ ଦେଖନ୍ତୁ ଧୀରେ ଧୀରେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ସିଆଡ଼େ ତ ଭାଇ ପୁରା ଜୋରରେ ଦେଖନ୍ତୁ ସେପଟେ ପୁରା ଜୋରରେ ପୁରା ବର୍ଷା ବି ହେଉଛି ଆଜି ଭାଇ ଦିନ ଯାକ ପୁରା ଏମିତି ବର୍ଷା ଖରା ଲାଗି ରହିଛି ପୁରା ଜୋରରେ ଖରା ହେଉଛି ଜୋରରେ ବର୍ଷା ହେଉଛି ଭାଇ ଖାଇକି ଆସିଥିଲି ଯାଉଛି ସେ ସାଇଡ଼ରେ ଟିକେ କାମ କାମ କରିବା ଆଜି ଦିନଟା ଭାଇ ବହୁତ ବଢ଼ିଆ ଯାଉ କିନ୍ତୁ ଭାଇ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଆକାଶ କେତେବେଳେ ଧଳା ହେଇଯାଉଛି ଆଉ କେତେବେଳେ ପୁଣି ବର୍ଷା ହେଇକି ମେଘୁଆ ମେଘୁଆ ପାଗ ରହୁଛି ସେପଟଟା ଦେଖନ୍ତୁ ଭାଇ କେତେ ସୁନ୍ଦର ଦେଖାଯାଉଛି ଧୀରେ ଧୀରେ ବାଦଲ ପୁରା ଯାଉଛି ଆଉ ଏପଟେ ପୁରା ତ ଭାଇ ଦେଖନ୍ତୁ କଳାହାଣ୍ଡି କରି ପୁରା ବର୍ଷା ହେଉଛି ଏପଟେ ଭାଇ ଦେଖନ୍ତୁ ଖରା ବି ପଡ଼ିଛି ପୁରା ଜୋରରେ ବର୍ଷା ହେଲାଣି ଚାଲନ୍ତୁ ଯିବାର ଭିତରକୁ ନହେଲେ ପୁରା ଓଦା ହେଇଯିବା ଏବେ ଆମେ ଚାଲୁ ଯାଉଛୁ ଖୋର୍ଦ୍ଧା ଟିକେ ବୁଲାବୁଲି କରିକି ଆସିବୁ ତ ଭାଇ ଆଜି ପାଗଟା ପୁରା ମସ୍ତ ହେଇଛି ଏଇଟା ତ ଭାଇ ବର୍ଷା ହେଉଥିଲା ତାପରେ ଚାଲୁ ସୁନ୍ଦର ବଢ଼ିଆ ପାଗ ଦେଇଛି ଭାଇ ଆକାଶ
ଆକାଶଟା ପୁରା ବି ସୌନ୍ଦର୍ଯ୍ୟମୟ ଭଳିଆ ଦେଖାଯାଉଛି ଆମକୁ। ପାଗ ବି ଆଜି ଖରାପ ଦେଇନି। ରାସ୍ତା ଭାଇ ଦେଖ ପୁରା ଫାଙ୍କା ରାସ୍ତାକୁ ଗାଡ଼ି ଚଲାଇବା ଭାଇ ପୁରା ମସ୍ତ ଲାଗୁଛି ଗୋଟେ। ଆଉ ଯେଉଁ ଚାରିପଟେ ପାହାଡ଼ ପର୍ବତ ରହିଛି, ଧାନ ବିଲ ଗୁଡ଼ା ସବୁ ରୁଆ ରୁଇ ହେଇଗଲା ପରେ ସବୁ ବଢ଼ିଯାଇଛି, ଏତେ ସୁନ୍ଦର ଲାଗୁଛି ଭାଇ ଦେଖନ୍ତୁ। ପ୍ରବଳ ଖରା ଭାଇ ହେଉଛି, କିନ୍ତୁ ଭାଇ ମସ୍ତ ଲାଗୁଛି ଗାଡ଼ି ଚଲାଇବା ପାଇଁ। ଆଉ ଭାଇ ପାଗଟା ପୁରା ଏକଦମ ପୁରା ମୋବାଇଲ ଦେଇଛି। ମୋବାଇଲ ଦେଖିବା ପୁରା ଚାରିଆଡ଼େ ଖୋଲା ଖୋଲା ପବନ କାଟୁଛି। ମୋବାଇଲ ଭାଇ ଚାରିଆଡ଼େ ଦେଖିବା ପୁରା ବିଲ ପାହାଡ଼ ଏରିଆ, ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବା ପାଇଁ। ଏଭଳିଆ ପାଗରେ ଭାଇ ଖରା କାଟିବନି, ବେଶୀ ମାନେ ଆମ ପୁରା ସନ୍ଧ୍ୟାବେଳେ ବସିକି ବିସ୍କେଟ୍ ଖାଉଛୁ। ତୁ କ'ଣ ଖାଉଛୁ? ବିସ୍କେଟ୍? ଆଉ କ'ଣ ଲୋ? କ'ଣ ଖାଉଛୁ? ଛତୁଆ ଖାଇଛୁ? କ'ଣ ବିସ୍କେଟ୍ ନୁହଁ? ଆଉ କ'ଣ ଖାଉଛୁ ଲୋ? ଚା ବସେଇ କାମ କରିବା? କାମ କରିବା? କେଉଁ କାମ ତୁ କେଉଁ କାମ କରିପାରିବୁ କହିବୁ? ଅଫିସ୍ କାମ? ତୁ ଜାଣିଛୁ କେମିତି କାମ କରୁଛନ୍ତି? ଅଫିସ୍ କାମ ବାବା କରୁଛନ୍ତି। ଖାଇବା ଶେଷ। ତୁ ଖାଇସାରିଲୁ? ଆମେ ଖାଇସାରିଲୁ। ହଉ ଛାଡ଼, ମୁଁ ଯାଉଛି କାମ କରିବି। ଆଉ କୋଉଠି? କାହିଁକି ତୁ ଯିବୁ? କୁଆ ଯିବୁ ଲୋ? ମୁଁ କିଏ? ମୁଁ କିଏ କିରେ? କହିବୁନି? କହିବୁନି ତୁ? କାହିଁକି ରାଗିଛୁ? ସାଙ୍ଗ ଘରକୁ ଯିବା ଚା, ସେଥିପାଇଁ ତାଙ୍କ ଘରେ ଏଇନୁ ମନା କରିବି। କାଲି ଯିବା, ସକାଳେ ଯିବା। ନାଇଁ ନା ସାଙ୍ଗ ତାଙ୍କ ଗାଁକୁ ପଳେଇଛି। ନାଇଁ ନାଇଁ ପଳେଇଛି। କତେ ମନ ଅଛି? ସାଙ୍ଗ ତାଙ୍କ ଗାଁକୁ ପଳେଇଛି। ଘରକୁ ଯାଅ। ସାଙ୍ଗ ତାଙ୍କ ଗାଁକୁ ପଳେଇଛି ପରା। ରାତି 11:30। ଆଉ ଭାଇ ଗାଁରେ ତ ଭାଇ ସବୁ ଯିଏ ଜୋର ଶୁଆଶୁଇ କଲେଣି। ଆଜି ଭାଇ ମଣ୍ଡି ପାଇଁ ବହୁତ ଲେଟ୍ ହେଲା। ଆଜି ଭାଇ ଲାଷ୍ଟ ଡେଟ୍ ଥିଲା, ତ ସେଥିପାଇଁ ସବୁ ଫର୍ମର ଆଜି ବାଡ଼ିଆ ହେବ। ଆଉ ଭାଇ 10-12ଟା ଅଛି, ତ ସନ୍ଧ୍ୟାବେଳୁ ଭାଇ ପୁରା ଲାଗିଯାଇଥିଲୁ କାମରେ, ତ ପୁରା କାମ ଶେଷ ହେବା ଉପରେ ହେଇଗଲାଣି। ଆଉ ଭାଇ ଦେଖନ୍ତୁ ଗାଁରେ ତ ଭାଇ ପୁରା ବର୍ଷା ହେଇଥିଲା, ସବୁ ଗାଡ଼ି ଫାଡ଼ି ପୁରା ଓଦା ହେଇଯାଇଛି। ଆମ ଗାଡ଼ିଟା ଭାଇ ମୁଁ ଜରି ଏମିତି ଘୋଡ଼େଇ ଦେଇଥିଲି, ସେଇ ଭାଇ ପୁରା ସମ୍ପୂର୍ଣ୍ଣ ନହେଲେ ଓଦା ହେଇଯାଇଥାନ୍ତା। ତ ଭାଇ ଗାଁରେ ଦେଖନ୍ତୁ ଯିଏ ଯୁଆଡ଼େ ସବୁ ଶୁଆଶୁଇ କଲେଣି। ତ ଭାଇ ଟାଇମ୍ ହେଲାଣି ରାତି 11:30। ତ ଚାଲନ୍ତୁ ଯିବା ଶୋଇବା। ଆଉ ଭାଇ ଯାହା କାମ ଅଛି ସେ ଦାଦା ହେରିକା ସବୁ କାମ ଶେଷ କରିଦେବେ। ତ ଚାଲନ୍ତୁ ଶୋଇବା। ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି ତ ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।